ଷ୍ଟୋରି ଷ୍ଟାର୍ଟ ହେଉଛି ମୁମ୍ବାଇ ସହରରୁ। ମୁମ୍ବାଇ ସହରକୁ କିଏ ବା ନ ଜାଣେ? ତ ସେଇ ମୁମ୍ବାଇ ସହର ରହୁଥିଲେ ରାହୁଲ ଆଉ ତା ପରିବାର। ଏ ଘଟଣାଟି ହେଉଛି 2016ର, ଯେବେ ରାହୁଲ ମାତ୍ର 16 ବର୍ଷର ହୋଇଥାଏ ଆଉ ସେ ପ୍ରିପେୟାର ହେଉଥାଏ ତା'ର ବୋର୍ଡ଼ ଏକ୍ଜାମ୍ ପାଇଁ। ସେଥିପାଇଁ ସେ ପ୍ରାୟତଃ ସ୍କୁଲକୁ ଘରକୁ ଲେଟ୍ରେ ଫେରେ। ଦିନେ ସେ ତା'ର ସ୍କୁଲ ଆଉ ଟ୍ୟୁସନ୍ ସାରି ଆସୁଅଛି, ଆସୁ ଆସୁ ବହୁତ ତାର ଲେଟ୍ ହେଇଯାଇଥାଏ। ପ୍ରାୟ ପାଖାପାଖି ରାତି 10:30 ହୋଇଗଲା। ସ୍କୁଲରୁ ତା'ର ଘରକୁ ଦୁଇଟି ବାଟ ଥାଏ। ଗୋଟିଏ ଲମ୍ବା ରାସ୍ତା ଅଛି, ପାଖାପାଖି 45 ମିନିଟ୍ର ରାସ୍ତା, ଆଉ ଗୋଟିଏ ସର୍ଟକଟ୍ ରାସ୍ତା, ଯେଉଁ ବାଟେ ଗଲେ ଜଲ୍ଦି ଘରେ ପହଞ୍ଚି ହେବ, କିନ୍ତୁ ବାଟଟି ବହୁ ସୁନସାନ। କେହି ବି ସନ୍ଧ୍ୟା ପରେ ସେ ବାଟରେ ଯାଆନ୍ତିନି। ସେଦିନେ ରାହୁଲ ବହୁତ ଭୋକିଲା ଆଉ ଟେନସନରେ ଥାଏ। ସେଥିପାଇଁ ସେ ସର୍ଟକଟ୍ ରାସ୍ତାଟିକୁ ବାଛିଲା ଯିବା ପାଇଁ। ଆଉ ସେଇଟା ଥିଲା ତା ଜୀବନର ସବୁଠୁ ବଡ଼ ଭୁଲ। କେହି ବି ସନ୍ଧ୍ୟା ପରେ ସେ ବାଟରେ ଯିବାକୁ ଚାହିଁବେନି। ସେଦିନ ରାହୁଲ ବହୁତ ଭୋକିଲା ଥିଲା, ସେଥିପାଇଁ ସେ କାମଟି ସେ କରିଥିଲା। ସେ ବାଟରେ ପ୍ରଥମେ ପ୍ରଥମେ ଏକ ରେଳ ଲାଇନ୍ ପଡ଼ିବ ଆଉ ସେଠୁ 2 କିଲୋମିଟର ପରେ ତା'ର ଘର ପଡ଼ିବ। ଏହା ସହିତ ବାଟରେ ଗୋଟେ ସୁନସାନ ହସ୍ପିଟାଲଟେ ମଧ୍ୟ ଆସିବ। ତ ଏହି ସୁନସାନ ହସ୍ପିଟାଲ ବହୁତ ପୁରୁଣା, ପ୍ରାୟ 15 ବର୍ଷ କି 20 ବର୍ଷର ହେବ। ପାଗଟି ସେଦିନ ଭଲ ଥାଏ, ସେଥିପାଇଁ ରାହୁଲ ଏସବୁକୁ ଧ୍ୟାନ ନ ଦେଇ ଆଗେଇ ଚାଲିଥାଏ ଏବଂ ସାଥିରେ ସେ ଇୟରଫୋନ୍ କାନରେ ଦେଇକି ଆରାମସେ ଗୀତ ଶୁଣି ଶୁଣି ଆଗକୁ ଚାଲିଥାଏ। ଠିକ୍ ହସ୍ପିଟାଲ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ସବୁ କିଛି ଠିକ୍ ଚାଲିଥିଲା। କିନ୍ତୁ ହଠାତ୍ କିନ୍ତୁ ଯେତେବେଳେ ରାହୁଲ ହସ୍ପିଟାଲ ପାଖରେ ପହଞ୍ଚିଲା, ଏକ ଜୋରସା ପବନ ବହିବାକୁ ଲାଗିଲା ତା ଆଡ଼କୁ ଆଉ ତା ରୋମ ପୁରା ଟାଙ୍କୁରି ଉଠିଲା। ରାହୁଲ କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ଥିଲା, କିନ୍ତୁ ସେ ଏସବୁ ଛାଡ଼ି ଆଗକୁ ବଢ଼ିଲା। ସେ କିଛି ବାଟ ଆଗକୁ ଯାଇଛି କି ନାହିଁ, ତାକୁ ଲାଗିଲା ତା ପଛରେ କିଏ ଗୋଟେ ଆସୁଛି। ଯେତେବେଳେ ସେ ବୁଲିକି ଚାହିଁଲା, ପଛରେ କେହି ନଥିଲେ। ପୁଣି କିଛି ବାଟ ଆଗକୁ ଗଲା ପରେ ତାକୁ ଲାଗିଲା କିଏ ଗୋଟେ ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକ ସେଠି ଛିଡ଼ା ହୋଇଛି। ତାର ଘର ପାଖ ଆଣ୍ଟି ଭଳି ତାକୁ ଦିଶୁଥିଲା। ତାକୁ ଲାଗିଲା ଏବେ ସେ ଆଉ ଏକୁଟିଆ ନୁହେଁ। କିନ୍ତୁ ଯେତେବେଳେ ସେ ମହିଳାକୁ ଡାକିଲା, ସେ କିଛି ଜବାବ ଦେଲା ନାହିଁ। ସେ ଯେତେବେଳେ ପାଖକୁ ଯାଉଥିଲା, ସେ ମହିଳାଟି ତାଠାରୁ ସେତେ ସେତେ ଦୂରକୁ ଯାଉଥିଲା। କିନ୍ତୁ ଏହା ଥିଲା ତାର ଭ୍ରମ। ମହିଳାଟି ଯେଉଁଠି ଛିଡ଼ା ହେଇଥିଲା, ସେଇ ଜାଗାରେ ହିଁ ସେ ଛିଡ଼ା ହୋଇଛି। ତ ଏଇଠୁ ସରୁଛି ଆମର ଏ ଷ୍ଟୋରିର ଫାର୍ଷ୍ଟ ପାର୍ଟ। ଯଦି ଆପଣ ସେକେଣ୍ଡ ପାର୍ଟ ଜାଣିବାକୁ ଚାହାନ୍ତି, ତ ନିହାତି ଆମକୁ ଏକ କମେଣ୍ଟ କରନ୍ତୁ। ତ ଆମେ ନେକ୍ସଟ